ଆଜ୍ଞା ନମସ୍କାର। ଆଜି ବହୁତ ଦୁଃଖର ସହିତ ଏ ଭିଡ଼ିଓଟି ମୁଁ କରୁଛି। ମୁଁ ଏତିକି, ମୁଁ ଗୋଟେ, ମୋର ବି ଝିଅ ଅଛନ୍ତି, ମୋର ଛୋଟ ଛୋଟ ଛୁଆ। ମୁଁ ଏତିକି ଅନୁରୋଧ କରିବି ସବୁ ବାପା ମା' ମାନଙ୍କୁ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ଛାଡ଼, ପାଠ ପଢ଼ିକି ଯେମିତି ଘରକୁ ଆସିବେ। ଆଉ କେହି ରାଜନୀତି, ABVP, NSUI ଏସବୁରେ ଯେମିତି ନ ପଡ଼ନ୍ତୁ। ଆଜିକାଲି ଯୁଗ ଏମିତି ହେଇଗଲାଣି ନା, ତୁମେ ଯେତେ ଚୁପଚାପ ରହିବ ସେତେ ଭଲ, କେହି ତୁମକୁ ଜାଣିପାରିବେନି। ପାଠ ପଢ଼ିଲ, ଘରକୁ ଆସିଲ, ଘରେ ରହିଲ। ଆଉ ଯେତେ ଏଇସବୁ ଧନ୍ଦାରେ ମାତିବ ନା, ପାଠପଢ଼ା ତ ନଷ୍ଟ ହେବ ହେବ, ତାପରେ ତୁମର ଆଜିକାଲି ରାଜନୈତିକ ଦଳ କ'ଣ କରୁଛି, ଏମିତି ଛୋଟ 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 ମାନେ ତାଙ୍କୁ ଉତ୍ସାହିତ କରିକି ତାଙ୍କୁ ଆଗକୁ ବଢ଼ଉଛି। ତାପରେ ମେନ୍ ଯିଏ ଲିଡ଼ର ଥିବେ, ଯେଉଁ ଯେଉଁ ଦଳର ଯେଉଁ ଯିଏ ବି ଲିଡ଼ର ଥିବ, ସିଏ ଯେତେବେଳେ ଘଟଣା ଘଟିବ ସିଏ କିନ୍ତୁ ଆଗକୁ ଆସିବେନି। ତୁମେ ଦେଖ, ବହୁତ କିଛି ରାଲି ହେଉଛି, ବହୁତ କିଛି ପ୍ରୋଟେଷ୍ଟ ହେଉଛି, ସବୁ ହେଉଛି। ସବୁବେଳେ ବଳି ପଡ଼ୁଛନ୍ତି କିଏ? ଆଗରେ ପାଣି ମାଡ଼, ଆଗରେ ଇଏ ବଳି ପଡ଼ୁଛନ୍ତି କିଏ? ଆରେଷ୍ଟ ହେଇଯିବେ, ସବୁ ହେଇଯିବେ। ଯେତେବେଳେ ଅଧିକ ଗଣ୍ଡଗୋଳ ହେଇଥିବ, ବଡ଼ ନେତାମାନେ ବାହାରି ଆସିବେ, ସେମାନଙ୍କର କିଛି ନାହିଁ। ଆଉ ସାନ ସାନ ଯେଉଁ ଛୋଟ ଛୋଟ ଛିପ୍ ଥିବେ, ସେଇମାନେ ହିଁ ବଳି ପଡ଼ନ୍ତି। ଆଉ ପୁଣି ଆସିବି ସେଇ ଟପିକ୍କୁ। ଆଜିକାଲି ଆମର ଆମର ଯେଉଁ ଆଜି ଏବେ ଘଟିଲା ଆମ ବାଲେଶ୍ୱରର FM college ପାଖରେ ଗୋଟେ ଘଟଣା, ବହୁତ ଦୁଃଖର କଥା, ବହୁତ। ମୁଁ ତ ଏତିକି କହିବି, ସମସ୍ତେ ନିଜର ପିଲାମାନଙ୍କୁ ଏତିକି ଶିକ୍ଷା ଦିଅନ୍ତୁ, ଘରକୁ ପାଦ କାଢ଼ିକି ପାଠ ପଢ଼ିବା ପାଇଁ ଯାଉଛ, ପାଠ ପଢ଼, ଘରକୁ ଆସ। ଏ ରାଜନୀତିରେ ପଶନି, ଆଉ ପଶିଲା ମାତ୍ରେ ତୁମେ ଫସିବ, କେହି ପିଠିରେ ପଡ଼ିବେନି। ଆଜିକା ଯୁଗରେ ନା କ'ଣ ହେଇଛି ଏମିତି, ସାଧାରଣ ମଣିଷର ଜୀବନର ମହତ୍ତ୍ୱ କିଛି ନାହିଁ। ଆମେ ହିଁ ବଳି ପଡ଼ୁଛୁ ସବୁ କଥାରେ, ସବୁଆଡ଼େ ଆମେ ହିଁ ବଳି ପଡ଼ୁଛୁ, ସାଧାରଣ ଲୋକ ହିଁ ବଳି ପଡ଼ୁଛନ୍ତି। ଆଉ ଆମେ ଯେଉଁ ଦଳ ଦଳ ଲାଗୁଛୁ, ଇଏ ଦଳ ସିଏ ଦଳ, ଇଏ କଂଗ୍ରେସ ସିଏ ବିଜେପି, ବିଜେଡ଼ି, ଏସବୁ ଯେଉଁ ଲାଗୁଛୁ, ଏସବୁ ସେ ସବୁ ଆମେ ତଳ ସ୍ତରରେ ଆମେ ଝଗଡ଼ା ଲାଗୁଛୁ। ତୁ ଏଇ ପାର୍ଟିକୁ ଭଲ ପାଉଛୁ, ସେ ଦଳକୁ ଭଲ ପାଉଛୁ, ସେ ଇଏ କରୁଛୁ, କିନ୍ତୁ ସେଇମାନେ, ସେଇ ରାହୁଲ ଗାନ୍ଧୀ ହଉ କି ମୋଦି ହଉ କି ଯିଏ ବି ହେଇଥାଉ, ସେମାନେ ଭଲରେ ଅଛନ୍ତି, ସେଇଟା ଆମେ ଦେଖିପାରୁନୁ। ନହେଲେ ମୋଦି କହୁଛି ରାହୁଲ ଗାନ୍ଧୀର ଉପରେ ଏତେ ଗୁଡ଼ା କେସ୍ ଅଛି, କାହିଁକି ତାକୁ ଭିତରେ ପଶାଇ ପାରୁନ? କି ରାହୁଲ ଗାନ୍ଧୀ କହୁଛି ମୋଦି ଉପରେ ଏତେ ଗୁଡ଼ା ଇଏ ଅଛି, ସେ କ'ଣ କରୁଛି, ଇଏ କରୁଛି, ଗୋ ଚାଲାଣ, ଇଏ ସିଏ ଦୁନିଆ କଥା କହୁଛନ୍ତି, ବିଜେପି ଉପରେ ଆରୋପ ଲଗାଉଛନ୍ତି। ଯଦି ତୁମେ ଆରୋପ ଲଗାଉଛ, ତାଙ୍କ ଉପରେ କିଛି କେସ୍ କର, କିଛି କରିପାରିବ? କେହି ନାହିଁ ଭାଇ ଏଠି। ସତ କହିବା ପାଇଁ ଗଲେ ସେମାନେ ସବୁ ଭଲରେ ଅଛନ୍ତି, କେହି କାହାକୁ କିଛି ବି କହିବେନି ଏଠି। ଯେତେବେଳେ ବିଜେପି ଆସିନଥିଲା, ବିଜେଡ଼ି ଉପରେ କେତେ କ'ଣ ଆସୁଥିଲା ଆରୋପ, ଇଏ ଏତିକି ମାରିଦେଲେ, ସିଏ ସେତିକି ମାରିକି ଖାଇଗଲେ, ବିଜେପି ଆସିଲେ ଆକୁ ଆରେଷ୍ଟ କରିନେବ ସେଠି, କାହିଁ କିଛି ହେଇପାରିଲା? କିଛି ନାହିଁ। ଇଏ ଭିତିରିଆ ଭିତିରିଆ ତାଙ୍କ ତାଙ୍କର ଭଲ ସମ୍ପର୍କ ଅଛି, ଯଦି ସେମାନେ ତାକୁ ଆରେଷ୍ଟ କଲେ ତାଙ୍କ ଉପରୁ କିଛି ଆସିବ, ଏମିତି ସବୁ ଡରାଡରି ହେଇକି ରହୁଛନ୍ତି। ତେଣୁ ଏତିକି ଅନୁରୋଧ କରିବି, ପିଲାମାନଙ୍କୁ ଭଲରେ ରଖନ୍ତୁ, ଏସବୁ ରାଜନୀତିକ ଇଏରୁ ମୁକ୍ତ କରନ୍ତୁ, ତାଙ୍କୁ ବଞ୍ଚେଇକି ରଖନ୍ତୁ। ଆଉ ପିଲାମାନଙ୍କ ସାଙ୍ଗେ ଯେତେ ମିଶିକି ରହିବେ, ସେ ପିଲା ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସେ ପିଲା ଆସି ବାପା ମାଆଙ୍କ ପାଖରେ ସେୟାର କରିପାରିଥାନ୍ତା। ସେ ଟ୍ୱିଟ୍ କରିବା ଦରକାର ନାହିଁ, କିଛି ଦରକାର ନାହିଁ, ସେ ବାପା ମାଆକୁ ସେୟାର କରିଥାନ୍ତା। ବାପା ମାଆ କହିଥାନ୍ତେ, ତୁ ଯା ନା, ଆଉ ତୁ ମା ଘରେ ରହିଯା, ତୁ ସେଠିକି ଯିବା ଦରକାର ନାହିଁ। ଜୀବନ ଠାରୁ ବଡ଼ ଆଉ କ'ଣ ଆଉ କିଛି ଅଛି? ସେ କାହିଁକି ଦରକାର ନାହିଁ, କିଛି ପ୍ରୋଟେଷ୍ଟ ଦରକାର ନାହିଁ, କିଛି ଦରକାର ନାହିଁ। ତୁ ଆରାମସେ ମା ଆମ ଘରେ ଆସିକି ରହ, ପାଠ ପଢ଼ିବା ବି ଦରକାର ନାହିଁ, ତୋ ଜୀବନ ସବୁଠାରୁ ବଡ଼ ଥିଲା। କେହି ପିଠିରେ ପଡ଼ିବେନି, କେହି ପିଠିରେ ପଡ଼ିବେନି। ଏ ରାଜନୀତି ନା ମୁଁ ସବୁ ଦେଖି ସାରିଲିଣି। ମୁଁ ଗୋଟେ ପାର୍ଟିକୁ ଲାଇକ୍ କରେନି, ମୁଁ ସମସ୍ତଙ୍କୁ ଲାଇକ୍ କରୁଥିଲି। ଯିଏ ଭଲ କାମ କରିବ ଭାଇ, ସିଏ ଆମର ହେଲା। ତେଣୁ ଏଠି କେହି କାହାରି ନୁହନ୍ତି, ଏ ରାଜନୀତିରେ କେହି କାହାରି ନୁହନ୍ତି। କାଲି ଆମରି ଏରିଆର ଗୋଟେ ପିଲା ଆସିକି କହିଲା, ଭାଇ ଏଇ ବିଷୟରେ ଏତେ ବଡ଼ ଘଟଣା, ଏ ବିଷୟରେ କିଛି କୁହ। ଆରେ ମୁଁ କ'ଣ କହିବି? ମୋତେ କେଉଁ ରାଜନୀତି ଦଳ ମୋତେ ପସନ୍ଦ ଆସୁନି, କିଛି ନାହିଁ। ସମସ୍ତେ ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର। ଦିନେ ନା ଦିନେ ସେଇ ପିଲା ହିଁ ବୁଝିପାରିବ, ଯିଏ ମୋତେ କହିଲା ଆସିକି, ସେ ପିଲା ହିଁ ବୁଝିପାରିବ। କେହି ନାହାନ୍ତି ଭାଇରେ, କେହି ନାହାନ୍ତି। ତୁ ଯାଇ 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 କେତେ ଉପରକୁ ଯିବୁ, କେତେଟା ପୋଷ୍ଟ ତୋର ବଢ଼ିବ? ସେଇ ସେଇ ଯେଉଁ ଦଳକୁ ତୁ ଲାଇକ୍ କରୁଛୁ, କେତେଟା ପୋଷ୍ଟ ବଢ଼ିବ? କ'ଣ ଦରକାର? କ'ଣ ଦରକାର? କ'ଣ କିଛି ଦରକାର ନାହିଁ ରେ ଭାଇ। ରହିଯା ଘରେ, ତୁ ରହ, ବାପା ମାଆଙ୍କର ଗେହ୍ଲା ପୁଅ ହେଇକି ରହ, ତୁ ଘରେ ରହ, ବହୁତ ଭଲ। ବାପା ମାଆଙ୍କ ସେବା କର, ଘରେ ରହ। ଆଉ କିଛି ଏଇସବୁ ରାଜନୀତିରେ କିଛି ମିଳିବନି, କିଛି ମିଳିବନି। ଆମ ଆମ ଭିତରେ ମୁଁ ଲେଖିଦେବି କିଛି, ସିଏ ଲେଖିଦେବ କିଛି, ଏମିତି ଚାଲିଥିବ। କିନ୍ତୁ ଯିଏ ବଡ଼ ବଡ଼ ନେତା, ସିଏ ତାଙ୍କର ଭଲରେ ଅଛନ୍ତି। ତମେ ସେଇଟା ଦେଖିପାରୁନ କି ମୁଁ ବି ଦେଖିପାରୁନି, କେହି ଦେଖିପାରୁନି। ସେମାନେ ସାଙ୍ଗରେ ଡିନର କରୁଛନ୍ତି, ସାଙ୍ଗରେ ପାର୍ଟି କରୁଛନ୍ତି, ସାଙ୍ଗରେ ଅଛନ୍ତି ସବୁ, ଏତିକି ଜାଣିଥିବ। ଆଉ ଆମେ ସବୁ ବଳି ପଡ଼ୁଛୁ। କୋଲକାତା କେସ୍ କ'ଣ ହେଲା? ରେଜଲ୍ଟ କିଛି ଆସିଲା? କିଛି ନାହିଁ, ସେ କେସ୍ ଦବିଗଲା। ଏମିତି ବହୁତ କେସ୍ ଏଇ ଭୁବନେଶ୍ୱରରେ, ଏଇ ଓଡ଼ିଶାରେ କେତେ କେସ୍। ମୁଁ ବାଙ୍ଗାଲୋର ଥିଲି, ବାଙ୍ଗାଲୋରରେ ବି ଦେଖିଛି ବହୁତ କେସ୍, ସବୁ ଦବି ଯାଉଛି। ପଲିଟିକ୍ସ ଆଉ ପାୱାର ହେଲା ସେ ଭାଇରେ, ସେ ସବୁ ଧନ୍ଦାକୁ ମୁଁ ଜାଣିଛି। ଗୋଟେ ସଂସ୍ଥାରେ ତୁମେ ଯଦି ଥିବ ନା, ଟିକେ ଯଦି ଆଗକୁ ବାହାରି ପଡ଼ିଲ, ତୁମ ଦୁଶ୍ମନ ବଢ଼ିଯିବେ। ଆଉ ତୁମକୁ ପେଲି ଦେଇକି ଆଉ ପଛରେ ଯେଉଁ ଥିବେ, ହଁ ହଁ ଆମେ ଅଛୁ, ତୁ ଆଗକୁ ବଢ଼ିଯା, ସେମାନେ କେହି ଆଗକୁ ଆସିବେନି। ତେଣୁ ପିତାମାତା ହିଁ ଛୁଆଙ୍କୁ ରାସ୍ତାକୁ ଆଣିପାରିବେ। ସମସ୍ତେ ଭଲ ରୁହନ୍ତୁ। ବହୁତ ଖରାପ ହେଇଛି, ଯାହା ବି ହେଇଛି ବହୁତ ଖରାପ ହେଇଛି। ଲୋକମାନେ ବୁଝିବା ଦରକାର, ଏ ପ୍ରୋଟେଷ୍ଟ, ଏ ରାସ୍ତାକୁ ଆସିବା କିଛି ନାହିଁ ଭାଇ। ଯେତିକି ରୋଜଗାର କରିବା ସେତିକିରେ ଆମେ ଚଳିବା, ଭଲରେ ରହିବା, ଶାନ୍ତିରେ ରହିବା। ଜୟ ହିନ୍ଦ, ଏତିକି କହିବି।